ତୋ ନମସ୍କାର ମୋ ଭାଇ ଓ ଭଉଣୀ ମାନେ, ତ ସ୍ୱାଗତ କରିଯାଏ ଆପଣଙ୍କୁ ନିୟମିତ ବ୍ଲଗରେ। ତ ଆଜିର ବ୍ଲଗ ବହୁତ ସ୍ପେଶିଆଲ ହବ। ତ ଆମର ସବୁ ମେମ୍ବର ଯାଇସାରିଲେଣି, କେତେ ଚାଳିଶ ୟା 50 ମେମ୍ବର। ତ ଆଜି କୁବୁଡ଼ାଙ୍ଗରୁ ଆମ ଗାଁକୁ ପାଣି ଉଠାଯିବ। ତ ସେ ସବୁ ଯାଇସାରିଲେଣି, ତ ମୁଁ ଶୋଇ ପଡ଼ିଥିଲି ନା, ତ ମୋତେ ବହୁତ ଟାୟାର୍ଡ ଲାଗିଲା, ତ ଆସିଲାକୁ ଶୋଇ ପଡ଼ିଥିଲି। ତ ଏବେ ବାଦଲ ଫୋନ୍ କଲା କି ଭାଇ ଜଲ୍ଦି ଆସ, ତ ମୁଁ ଯାଉଛି ପ୍ରପର୍ ବର୍ରେ। ତ ସେ ସବୁ ଏଡ଼େ ଅଛନ୍ତି, ତ ଚାଲ ଯିବା। ଆଗର ମାହୋଲ କ'ଣ ଅଛି, ପୁରା ଗରମ ଆଜି। ତ ଚାଲ ସେଇ ଲୋକେସନ୍କୁ ପହଞ୍ଚିକି ଆପଣ ସବୁ ସେୟାର କରୁଛି। ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି, ପିଲା ପୁରା ଉଦ୍ରମତ ହେଲାଣି। ତ ଦେଖ କେମିତି ଗାଧୁଛନ୍ତି ଦେଖ, ରଞ୍ଜନ ଭାଇ ସେ ଭକ୍ତ ନାହିଁ, ବଲବ ଭକ୍ତ ନାହିଁ, ପୁରା ଉଦ୍ରମତା। ତ ଦେଖିପାରୁଛ ତ କେତେ ମେମ୍ବର। ତ ଏବେ ପାଣି ଉଠାଇଲା ନେଇଗଲେ ଗାଧା ପାଧା ଚାଲିଛି, ଗଞ୍ଜେ ଫଞ୍ଜେ ଟାଣି ନା ଗାଧୁଛନ୍ତି ଧୁମଧାମରେ। ସେ ବ୍ଲଗିଂ ନାହିଁ ସେ ବି ଚଡ଼ରେ। ପୂଜା ଏବେ ଆମର ଚାଲିଛି, ଦେଖ କ'ଣ କ'ଣ ହଉଛି, ଆମେ କ'ଣ ଲାଗିବ। ଦେଖ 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 ତୋ ବାପା କାମ କରୁଛି, ଦେଖ ପଇସା ଚେଞ୍ଜ ସବୁଦିନେ କରୁଛି, ପଇସା ବିକିବା ପାଇଁ ଚେଞ୍ଜ କରୁଛି। ଆମର ଗୋଟେ ପଇସାରେ ଏ ତିନି ତିନିଟା ପଇସା ଚେଞ୍ଜ କଲାନି। ଗୋଟାଏ ପାଣିରୁ ଧରିକରି କର୍ଣ୍ଣପୁର ଅଭିମୁଖେ ବାହାରିଲୁ, ଯେ ଯାଉଁ ପ୍ରତି ବାବାଙ୍କର ବହୁତ ବିଶ୍ୱାସ ଅଛି, ସେଥିପାଇଁ ବହୁତ ଖୁସି। ରାଜା ଭାଇ ଠିଆ କାହିଁକି ନା ମୁଁ କମିଟର ମେମ୍ବର ମାନେ ଫ୍ରଣ୍ଟ ରେ ଠିଆ କଥା, କଣ ପାଇଁ ପଛରେ ଅଛନ୍ତି, କଣ ପାଇଁ ପଛରେ ଯାମେ ଓମ ନମ ଶିବାୟ ପାର୍କେ ରେଗା।
ଫାଇନାଲି ଆମେ ପାଣି ଉଠେଇକି ଆସିସାରିଲୁଣି, ତ ସବୁ ଆସୁଛନ୍ତି ମେମ୍ବର ପଛରେ, ତ ମୁଁ ଆଗ ଆସିଥିବାରି ଏଇ ପଛ ଗୋଟେ ଦେଖୁ କେମିତି ବାବା ଅଛନ୍ତି, ଡେକୋରେସନଟା ଦେଖ କେମିତି ହେଇଛି, ବୋବାଲ ହେଇଛି ନା, ଆଉ ପଛରେ କିଏ ଅଛି ଭାଇ, ପାଣି ଉଠେଇନ ତ ତମେ କାଇଁ ନାଇଁ ପାଣି ଉଠେଇ ନାହାନ୍ତି, ଗାଧି ନାହାନ୍ତି, ଏମାନେ କ'ଣ ଭକ୍ତ ନା କ'ଣ, ମୁଁ ବି ଜାଣିପାରୁନି, କନଫ୍ୟୁଜ୍ ତାହେଲେ କ'ଣ ପ୍ରୋବ୍ଲେମ୍ ଖରାପ, ବାବା ଆମର ରେଡ଼ି ଟ୍ରାକ୍ଟରରେ ବସିକି, ତ ଆମେ ଏଠୁ ଷ୍ଟାର୍ଟ ବାହାରିଯିବୁ, ସବୁ ଆସୁଛନ୍ତି ଏପଟୁ ଭକ୍ତମାନେ, ତ ରଞ୍ଜନ ମୋ ବାଇକ୍ ଧରିକି ଆସିଥିଲା, ତ ଟାଟା ସେ ଘରକୁ ଯାଉଛି ହାରି, ତ ମୁଁ ତାକୁ ଘରକୁ ଫୋନ୍ କଲେ ଆସିବି, କାହିଁକି ଆମେ ପାଣି ଧରିକି ଉଠେ ଗୋଟେ ଚାଲି ଚାଲି ଯିବୁ ନା, କ'ଣ ଯାହା କେମିତି ଲାଗୁଛି, ବର୍ତ୍ତମାନ ପୂଜା ଚାଲିଛି ସାଉଣ୍ଡ ଗାଡ଼ି, ଘିଗିତା ତେତେ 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 ତେ
ଫାଇନାଲି ତ ଆପଣ ଦେଖିପାରିଲେ କାଲିର ଭ୍ଲଗ୍ କ'ଣଟା ଥିଲା। ତ ଆଜି ମର୍ଣ୍ଣିଂ ହେଲା କାହିଁକି ଦର୍ଶନ କରୁଛନ୍ ସବୁ ସରିଗଲା। ତ ଏବେ ଘରକୁ ଯିବା। ତ ଦେଖ ଆଜିର କେନ ଲୋକ ଆଜି କମ୍ କମ୍ ନାହିଁ ମାନେ ଆସୁଛନ୍ତି ଗୋଟେ ଗୋଟେ ନା। ତ ଏତିକିରେ ହିଁ ଲୋକ ଜାମ୍ ହେଲେ ଧୀରେ ଧୀରେ। ତ ଆଗକୁ ଆହୁରି ଅଛି କାହିଁକିନା ମୁଁ ଏବେ ଯିବି ଭାରି। ତ ଆଗ ମାହୋଲଟା ଆପଣ ଜାଣିପାରିବିନି। ତ ସେଥିପାଇଁ ଏବେ ରିସେଣ୍ଟଲି ଆପଣଙ୍କୁ କିଛି ଦେଖାଇ ଦେଉଛି, ସେୟାର କରୁଛି କାହିଁକିନା ମନ୍ଦିରର ଚତୁର୍ପର୍ଶ। ଗାଇସ୍ ଆଜିର ବ୍ଲଗ୍ଟି ଆମେ ଏଣ୍ଡ କରିବା। ତ ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ ପ୍ଲିଜ୍ ଲାଇକ୍ କର।